ମାଥ୍ୟୁ 7 ଅଧ୍ୟାୟ 1 ପଦରେ ଯୀଶୁ କୁହନ୍ତି, ତୁମ୍ଭେମାନେ ଯେପରି ବିଚାରିତ ନ ହେବ ଏଥିପାଇଁ ବିଚାର କର ନାହିଁ, କାରଣ ଯେଉଁ ବିଚାରରେ ବିଚାର କର ସେହି ବିଚାରରେ ତୁମ୍ଭେମାନେ ବିଚାରିତ ହେବ। ପୁଣି ଯେଉଁ ମାପରେ ତୁମ୍ଭେମାନେ ମାପ କର ସେହି ମାପରେ ତୁମ୍ଭମାନଙ୍କୁ ମପାଯିବ। ଏହି ସଂସାରରେ ଲୋକମାନେ ବହୁତ ସହଜରେ ଅନ୍ୟର ବିଚାର କରିଥାନ୍ତି। କିଏ କ'ଣ ପିନ୍ଧିଛି, କିଏ କିପରି ଆଚରଣ କରୁଛି, କିନ୍ତୁ ସେହି ସମୟରେ ସେମାନେ ଜାଣିପାରନ୍ତି ନାହିଁ ଯେ ସେହି ଲୋକ ଭିତରେ କ'ଣ ଅନୁଭବ କରୁଛି, କେଉଁ ପରିସ୍ଥିତିରେ ଅଛି, କେତେ ଦୁଃଖ କଷ୍ଟକୁ ହୃଦୟରେ ଲୁଚେଇ ରଖିଛି। ଲୋକମାନେ ଯେତେବେଳେ ବିଚାର କରନ୍ତି ସେମାନେ ଭାବନ୍ତି ଆମେ ସତ୍ୟ ଦେଖିପାରୁଅଛୁ, କିନ୍ତୁ ସେମାନେ ଜାଣିପାରନ୍ତି ନାହିଁ ସେମାନଙ୍କ ଦୃଷ୍ଟି କେବଳ ବାହାରେ, ସେମାନେ ହୃଦୟକୁ ଦେଖିପାରନ୍ତି ନାହିଁ, ତାହା କେବଳ ଈଶ୍ୱର ଦେଖିପାରନ୍ତି। ତେଣୁ ଆମ୍ଭେମାନେ ବିଚାର କରିବାକୁ କିଏ? ମାଥ୍ୟୁ 7 ଅଧ୍ୟାୟ 5 ପଦରେ ଯୀଶୁ କୁହନ୍ତି, ରେ କପଟି, ଆଗେ ଆପଣ ଆଖିରୁ କଡ଼ି କାଠ ବାହାର କରି ପକାଅ, ତାହେଲେ ନିଜ ଭାଇର ଆଖିରୁ କୁଟାଟିକକ ବାହାର କରିବା ପାଇଁ ଭଲରେ ଦେଖିପାରିବ। ଯୀଶୁ ଆମ୍ଭମାନଙ୍କୁ ଶିଖେଇ ଅଛନ୍ତି ଆମ କାମ ବିଚାର କରିବା ନୁହେଁ, ଆମ କାମ ହେଉଛି ପ୍ରେମ କରିବା, ଆଶୀର୍ବାଦ କରିବା ଓ ପ୍ରାର୍ଥନା କରିବା। ଯୀଶୁ ମଧ୍ୟ ଜଣେ ବ୍ୟଭିଚାରିଣୀ ସ୍ତ୍ରୀଙ୍କୁ କହିଥିଲେ, ମୁଁ ମଧ୍ୟ ତୁମ୍ଭକୁ ଦଣ୍ଡନୀୟ ବୋଲି ବିଚାର କରୁନାହିଁ, ଯାଅ ଆଜିଠାରୁ ଆଉ ପାପ କର ନାହିଁ। ବିଚାର କଲେ ଆମ ମନ ଅଶାନ୍ତିରେ ଭରିଯାଏ, ନମ୍ରତା ଓ ଦୟାରେ ରହିଲେ ଆମ ହୃଦୟ ଶାନ୍ତିରେ ଭରିଯାଏ। ଆମେନ୍।